ଯଦି ଆପଣ ଜଣେ ଚାଷୀ, ତାହେଲେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନେ ଜାଣିପାରିବେ କେଉଁଠୁ ଆମେ ମାଗଣା ବୁଟ, ମଟର, ଚିନାବାଦାମ ପାଇପାରିବା। ଦେଖନ୍ତୁ, ବର୍ତ୍ତମାନ ସରକାର ସବୁ ବ୍ଲକ ଏଗ୍ରିକଲଚର ଅଫିସକୁ ସବୁ ଜିନିଷ ଯୋଗାଇ ଦେଇଛନ୍ତି। ଚିନାବାଦାମ, ବୁଟ, ମଟର, ବିରି, କୋଳଥ, ଯେତେ ସବୁ ଜିନିଷ ହେଲା, ଡାଲି ଜାତୀୟ, ସେ ଆଳୁ, ସବୁ ଜିନିଷ ବର୍ତ୍ତମାନ ଏଗ୍ରିକଲଚର ଅଫିସରେ ଅଛି। ଆପଣମାନେ ଯାଆନ୍ତୁ ଆପଣଙ୍କ ଆଖପାଖ ଏଗ୍ରିକଲଚର ଅଫିସକୁ, ସେଠୁ ଆପଣ ଯୋଗାଯୋଗ କରନ୍ତୁ। ଆପଣ ଆଳୁ, ଚିନାବାଦାମ ସବୁ ପ୍ରକାର ଆଣିକିନି ନିଜେ ଚାଷ କରିପାରିବେ। ଯାହାକି ଆପଣ ଗଲେ ଆପଣଙ୍କର ପାଖରେ ଗୋଟିଏ ଡକୁମେଣ୍ଟ ନିହାତି ଆବଶ୍ୟକ ହେବ, ଫାର୍ମର ରେଜିଷ୍ଟ୍ରେସନ୍, ଆଉ ଗୋଟେ ହେଲା କୃଷକ ଓଡ଼ିଶା ପୋର୍ଟାଲ। ଆପଣ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣ ସେଇ ଫର୍ମଟିକୁ ବାହାରକେଇକି ଅନଲାଇନରୁ ଧରିକି ଯାଆନ୍ତୁ, ଯାହାଫଳରେ କି ଆପଣ ଡାଲି, ମୁଗ, ବିରି, କୋଳଥ, ବିଭିନ୍ନ ପ୍ରକାର ଯାହା ଆପଣଙ୍କୁ ସରକାର ଦେଉଛନ୍ତି, ଆପଣ ଫ୍ରିରେ ଆଣିପାରିବେ। ଆପଣ ଆଣିକି ଚାଷ ମଧ୍ୟ କରିପାରିବେ। ଦେଖନ୍ତୁ, ସରକାର ଗୋଟିଏ ଏଠି ବଡ଼ ନିୟମ ଗୋଟେ ରଖିଛନ୍ତି କି କିଛି ପଇସା ତୁମକୁ ଡିପୋଜିଟ୍ କରିବାକୁ ପଡ଼ୁଛି, କାହିଁକି ନା ବହୁତ ଲୋକ ଆଣିକି ଖାଇ ଦେଉଛନ୍ତି, ଚାଷ କରୁନାହାନ୍ତି କିଛି ନି। ସେଥିପାଇଁ କିଛି ଛୋଟିଆ ଆମାଉଣ୍ଟ ରଖିଛନ୍ତି, ଯାହାକି ଆପଣମାନେ ଫାଷ୍ଟ ପେ କରିବାକୁ ପଡ଼ିବ, ଯାହାକି ଦେବାକୁ ପଡ଼ିବ। ଦେବା ଦ୍ୱାରା ଆପଣ ଯେତେବେଳେ ଚାଷ କରିବେ, ସେତେବେଳେ ତା'ର ଫଟୋ ନେଇକି ଆପଣ ଯେତେବେଳେ ଅଫିସରେ ଦେଖେଇବେ, ସେତେବେଳେ ସେ ପଇସାଟି ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ସେ ବ୍ୟାଙ୍କ ଆକାଉଣ୍ଟକୁ ରିଟର୍ଣ୍ଣ ପଳେଇ ଆସିବ, ଯାହାକି ଆପଣ ପାଇଯିବେ। ଯେଉଁ ପଇସା ଦେଇଥିବେ, ସେ ପଇସାକୁ ପାଇଯିବେ। ଯଦିଓ ଆପଣ ଆଣିକି ଖାଇଦେବେ, ତାହେଲେ ସେ ପଇସାକୁ ଆଉ ପାଇପାରିବେନି, କାହିଁକି ନା ଆପଣ ଯେତେବେଳେ ସେ ଚେକ୍ ବି କରିବେ, ଆପଣ ଆଉ କିଛି ଦେଖେଇ ପାରିବେନି କି ଆପଣ କେଉଁ ଜାଗାରେ ଚାଷ କରିଛନ୍ତି। ସେଥିପାଇଁ ଆପଣ ଚାଷ କରନ୍ତୁ।